Hello friends, welcome to this channel Mathematics by Susan Prushti, the easiest way to learn mathematics. Please subscribe and like to this video for appreciate. Pilae, ame purbo class re sadaka surakha shiksha bishoy ro 12 number porjonto ganito korthile. 13 number ti jo sarkar ko tarapur kati diya jaichi e barsha course re nahi. Tena bartan 14 number kariba. 14 number question deichi sadaka surakha pai तुम्हें परिसंख्यान को किपर प्रयोग कर बुझाओ जो परिसंख्यान प्रयोग हुए बोले आम जानते किपर प्रयोग करेणु आम परिसंख्यान आम कौन कौन पढ़ी जो परिसंख्यान विषय नवम रू पढ़ी पढ़ी आस कौन पढ़ी से रेखाचित्र पढ़ी जोटा स्तंभलेख पढ़ी वृत्तलेख पढ़ी से यार प्रयोग आम कमी करवा तेना देख मुझे उत्तर टे लिखी तुम लिखा कमी प्रथम लिखा आंसर सड़क सुरक्षा रे परिसंख्यान तीन प्रकार प्रयोग करा जाए जथा रेखालेख जो रेखाचित्र कहते स्तंभलेख आत्तलेख योटी आम प्रयोग करवा प्रथम आसा रेखालेख रेखालेख मध्यम आम कौन करम प्रदूषण मात्रा को सूचा जाए जहाद्वारा भिन्न भिन्न सहर प्रदूषण मात्रा को कमाइबापी सतर्कता अवलम्बन करा जाए अर्थात जे सहर जो प्रदूषण मात्रा वृद्धि पाँच ये रेखाचित्र मध्यम जमी तुम क्रिकेट रे देखिव रेखाचित्र केमी स्कोर स्कोरींग देखा जाए से हिसाब से आम देखी मात्रा के बढ़ला और ताप कौन कौन कर विषय पदक्षेप नि जाए द्वितीय आसा स्तंभलेख स्तंभलेख कौन कराए ना यहाद्वारा सहर भिन्न भिन्न वर्ग मानक विभिन्न कारण मृत्युवरण करुवा व्यक्ति मान संख्या कलना करने मृत्युर शतकड़ा ह्रास और वृद्धिहार निर्णय कराए अर्थात जे आम जो देखि जो मृत्युहार जो सड़क दुर्घटना रही था शिशु के मल चलित बर्ष मान स्त्री लोक के मृत्युवरण कले पुरुष लोक के मृत्युवरण कले वृद्ध लोक के मृत्युवरण कले कि दृष्टिहीन लोक के मृत्युवरण कले ये सबूर गोटे कैलकुलेशन आम कर लिखिले विभिन्न विभिन्न कारण मृत्यु व्यक्ति संख्या कलना करवा और शतकड़ा ह्रास वृद्धि जो ए वर्ष ये आर वर्ष को गत वर्ष के शतकड़ा बढ़ला व कमला ता कलना कर द्वारा स्तंभलेख द्वारा तापर आम आसा वृत्तलेख यह द्वारा वृत्तलेख द्वारा कौन हम ना वृत्तलेखर या वृत्तकार डिग्री परिमाप को हिसाब कर मृत्यु संख्या को कलना कराए प्रत वर्ष हो सड़क दुर्घटना निर्णय कराए आम जो वृत्तलेख रहा जो डिग्री परिमाप केमी मुझे बुझे थी मन थे एफ बाय सिग्मा एफ इंटू 360 तारी से कैलकुलेशन आम तार से डिग्री मूल्य को देखिक एफ टा कैलकुलेशन कर वर्ष सड़क दुर्घटन के मृत्यु है तार कैलकुलेशन कर प्रति वर्ष निर्णय करणु सड़क सुरक्षा परिसंख्यान गुरुत्व भूमिका अवलम्बन कै तापर आमर आसला 15 नंबर गणित वायु प्रदूषण रोकवाई सरकार कार्यक्रम संबंध में धारणा दि वर्तमान सहर जो वायु प्रदूषण एत मात्र वृद्धि पाई तुम देखि दिल्ली बम्बे इत्यादि सहर मानक तुम न्यूज देखु समस्ते जे एत मात्र से मान एत कुहड़ी हो दिन में भी सूर्य उदय हवा कष्ट यार कारण गुड़िक कौन यार मुख्य समस्या हूँ सहर गुड़िकर जान बाहन चलाचल से जो क्वेश्चन आम दे वायु प्रदूषण रोकवाई सरकार को कार्यक्रम संबंध में धारणा तेल से जो वायु प्रदूषण हो दिल्ली बम्बे सहर मानक तार प्रदूषण रोकवाई सरकार कौन कौन पदक्षेप नहीं कौन नहीं देखा जे आम देश में बड़ बड़ सहर प्रदूषण मात्रा विपज्जनक स्थिति में पहुँचला वायु प्रदूषण में कार्बन डाइऑक्साइड नाइट्रोजन ऑक्साइड कार्बन मोनोऑक्साइड सल्फर डाइऑक्साइड प्रभृति गैस जो वायुमंडल प्रदूषित हो सरकार चिंतार कारण होणु यही मात्रा को कमाइबापी एवं परिस्थिति को आयत को आने को सरकारी स्तर में कड़ाकड़ी नियम लागू करे कौन कौन कड़ाकड़ी नियम लागू कराला देखा आसला 1999 भारत सरकार मोटर आईन अनुसार सब प्रकार पेट्रोल एवं डीजल जानपाई प्रदूषण प्रमाणपत्र पीयूसी जो पल्यूशन अंडर कंट्रोल नेबा जरूरी तो मैंने 1999 मसीह भारत सरकार जो देखिले जो दिल्ली बम्बे सहर गुड़िकर बड़ बड़ सहर मानते जो प्रदूषण एत मात्रा बढ़ी जानगुड़ी गाड़ी मोटर जो धूआ सब बाहर कलकारखाना जो धूआ बाहर से समस्त गोटे पल्यूशन सर्टिफिकेट जो कहते हैं जो पीयूसी पल्यूशन अंडर कंट्रोल ये सर्टिफिकेट ना जरूरी
ତାହେଲେ କ'ଣ ଏଥିରେ ରହିଛି ନା 2019 ଅକ୍ଟୋବର 1 ତାରିଖରୁ ଏହା କମ୍ପ୍ୟୁଟର ମାଧ୍ୟମରେ ଦିଆଯାଉଛି। ଏହା ପୂର୍ବରୁ ଏହା ହାତ ଲେଖା ଦିଆହେଉଥିଲା, ଯେଉଁଟା କମ୍ପ୍ୟୁଟର ମାଧ୍ୟମରେ ଦିଆଯାଉଛି, ଯେଉଁଥିରେ ନୂଆ ଯାନ ପାଇଁ 1 ବର୍ଷର ପ୍ରମାଣପତ୍ର ମିଳିବ ଓ ପୁରୁଣା ଯାନ ପାଇଁ 6 ମାସର ପ୍ରମାଣପତ୍ର ମିଳିବ। ଯଦି ଜଣେ ନୂଆ ଗାଡ଼ି ଆଣିଛି ତାହେଲେ ତାକୁ ବର୍ଷେ ପର୍ଯ୍ୟନ୍ତ ଯେଉଁ ସାର୍ଟିଫିକେଟ୍ଟି ମିଳିବ ସେଇଟା ବର୍ଷେ ପର୍ଯ୍ୟନ୍ତ ଲାଗୁ ହେବ ଏବଂ ପୁରୁଣା ଯାନ ପାଇଁ ଏହା 6 ମାସ ପର୍ଯ୍ୟନ୍ତ ଲାଗୁ ହେବ। ଅର୍ଥାତ୍ ନୂଆ ଗାଡ଼ି ଆଣିଥିଲେ ବର୍ଷେ ପରେ ସେ ପୁଣି ଆହୁରି ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବ, ଏବଂ ଯଦି ପୁରୁଣା ଗାଡ଼ି ହେଇଥିବ ପ୍ରତି 6 ମାସରେ ଥରେ ସେ ଗୋଟେ ଲେଖା ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବ। ତାପରେ ଆସିଲା ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ 2000 ଟଙ୍କା ଜରିମାନା କିମ୍ବା 3 ମାସ ଜେଲ୍ ଦେବାକୁ ପଡ଼ିବ। ପ୍ରଥମ ଥର ଜଣେ ଯଦି ବିନା ପ୍ରଦୂଷଣ ସାର୍ଟିଫିକେଟ୍ରେ ବା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ସେ ଗାଡ଼ି ଚଲାଉଛି ତାହେଲେ ତାକୁ 2000 ଟଙ୍କା ଜରିମାନା ପଡ଼ିବ, ନଚେତ 3 ମାସ ଜେଲ୍ ଫାର୍ଷ୍ଟ ଟାଇମ୍। ଯଦି ସିଏ ତାପରେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ନ ବାହାର କରି ଫାଇନ୍ ଦେଲା ପରେ ବି ଯଦି ଗାଡ଼ି ଚଲେଇଲା ଦ୍ୱିତୀୟ ଥର ଧରା ପଡ଼ିଲେ ତାକୁ 4000 ଟଙ୍କା ଜରିମାନା କିମ୍ବା 6 ମାସ ଜେଲ୍ ହେବ, ଏଇଟା ଗାଡ଼ି ଚାଳକ ପାଇଁ ଲାଗୁ ହେବ। ଏବଂ ଆଉ ଗୋଟେ କ'ଣ କରୁଛନ୍ତି ସରକାର, ସେ ଆଉ ଗୋଟେ ପ୍ରୟାସ କରୁଛନ୍ତି ଯେ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନ ସମୂହକୁ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜି ବ୍ୟବହାର କରିବାକୁ ମଧ୍ୟ ନିୟମ କରାଯାଉଛି। ବର୍ତ୍ତମାନ ବହୁତ ଗୁଡ଼ା ତମେ ଦେଖିଥିବ ନୂଆ ନୂଆ ଗାଡ଼ି କମ୍ପାନୀ ଗୁଡ଼ିକ ମଧ୍ୟ ସେମାନେ ସିଏନ୍ଜି ଗ୍ୟାସ୍ରେ ଚାଳିତ ଗାଡ଼ି ବାହାର କଲେଣି, ଏବଂ ଯେଉଁ ଗାଡ଼ି ଗୁଡ଼ିକ ପେଟ୍ରୋଲ ଆଉ ଡିଜେଲ ଲେବର ଚାଲୁଛି ବର୍ତ୍ତମାନ ସେଗୁଡ଼ିକୁ ମଧ୍ୟ ସିଏନ୍ଜି କରିବା ପାଇଁ ସରକାର ଆହ୍ୱାନ ଦେଉଛନ୍ତି। ଏହାଦ୍ୱାରା କ'ଣ ହେବ ନା ସହରର ପ୍ରଦୂଷଣ ମାତ୍ରା କମାଯାଇ ପାରିବ। ଇଏ ଥିଲା ଆମର 15 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ କହିଲା ସଡ଼କ ସୁରକ୍ଷାରେ ତ୍ରିକୋଣମିତି କିପରି ପ୍ରୟୋଗ କରାଯାଇପାରେ ଲେଖ। ପିଲାମାନେ ଆମେ ଜାଣିଛନ୍ତି ତ୍ରିକୋଣମିତି ସଡ଼କ ଓ ସୁରକ୍ଷା ଉପରେ କିପରି କାର୍ଯ୍ୟ କରୁ, ତାପରେ ଅନେକ ଗୁଡ଼ିଏ ଗଣିତ ଆମେ କରୁଛନ୍ତି। ଏ କୋଶ୍ଚିନ୍ ଯେହେତୁ ଆମକୁ ଦେଇଛି ତାହେଲେ ଆମର ଉତ୍ତରରେ ପ୍ରଥମେ ଆମେ ଲେଖିବା ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସହରମାନଙ୍କରେ ଟ୍ରାଫିକ୍ ପୋଷ୍ଟ ଓ ସିଗ୍ନାଲ ମାନଙ୍କରେ LED ଲାଇଟ୍ ଓ CCTV ବା କ୍ଲୋଜ୍ ସର୍କିଟ୍ ଟେଲିଭିଜନ କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନକାରୀକୁ ଚିହ୍ନଟ କରାଯାଇପାରୁଛି। ଯେଉଁ ସଡ଼କ କଡ଼ରେ ସବୁ ଆମେ ଜାଣିଛନ୍ତି ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ ସବୁ ଲଗାଯାଇଛି, ଯେଉଁଥିରେ ଇଲେକ୍ଟ୍ରିକ୍ ଲାଇଟ୍ ସବୁ ଲଗାଯାଇଛି ସବୁ ଯେଉଁଥିରେ, ଏବଂ CCTV କ୍ୟାମେରା ସବୁ ଟ୍ରାଫିକ୍ ପୋଷ୍ଟ ଲଗାଯାଇଛି। ଯେଉଁମାନେ ସବୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ ସେଇ CCTV କ୍ୟାମେରା ରେକର୍ଡ ହେଇକି ରହିଯାଉଛି, ଯାହାଦ୍ୱାରା ତାକୁ ଧରି ହେଉଛି। ତାପରେ ଆସିଲା CCTV ଦ୍ୱାରା ସ୍ତମ୍ଭର ପାଦଦେଶର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ କ୍ୟାମେରାରେ କଏଦ ହୋଇ ରହେ। ତ୍ରିକୋଣମିତି ଦ୍ୱାରା ସ୍ତମ୍ଭର ଉଚ୍ଚତା ଓ ଗାଡ଼ିର ଦୂରତା ଅନୁସାରେ ଏକ ନିର୍ଦ୍ଦିଷ୍ଟ କୋଣ କରି କ୍ୟାମେରାଟି ଖଞ୍ଜାଯାଏ। ଯେଉଁ କ୍ୟାମେରାଟି ଲଗାଯାଏ ଯେଉଁ ଟ୍ରାଫିକ୍ ପୋଷ୍ଟରେ ସେଟା ମନ ଇଚ୍ଛା ଲଗାଯାଏନି, କ୍ୟାମେରାଟି କେତେ ଦୂରରୁ ଅବଜର୍ଭ କରିବ କେତେ ଦୂର ପର୍ଯ୍ୟନ୍ତ କରିବ ସେହି ହିସାବରେ ତାକୁ ତ୍ରିକୋଣମିତି ଦ୍ୱାରା ଉଚ୍ଚତା ଓ ଦୂରତା ମାପ କରିକି ସେତିକି କୋଣ କରିକି କୋଣିକ ଉନ୍ନତି ରଖିକି ତାକୁ କରାଯାଏ। ତାପରେ ଏଇଟା ଯେଉଁ କେମିତି କରାଯାଏ ତାର ଗୋଟେ ଛୋଟିଆ ଉଦାହରଣ ଆମେ ନେବା। ଗୋଟିଏ CCTV କ୍ୟାମେରା 12 ମିଟର ଉଚ୍ଚତା ବିଶିଷ୍ଟ ସ୍ତମ୍ଭରେ ଲାଗିଛି। CCTVରୁ 13 ମିଟର ଦୂର ଯାଏ ରେଖା ଉପରେ ଏହାର ନଜର ରହୁଛି। ତେବେ ସ୍ତମ୍ଭର ପାଦଦେଶରୁ ନଜର ରଖୁଥିବା ସ୍ଥାନର ଦୂରତା କେତେ? ସପୋଜ୍ ଏଠି ଆମେ ଧରିଲେ AB ଗୋଟେ ସ୍ତମ୍ଭ ଯାହାର ଉଚ୍ଚତା ହେଉଛି 12 ମିଟର, ଏଇଠୁ 13 ମିଟର ଦୂର ପର୍ଯ୍ୟନ୍ତ କ୍ୟାମେରାଠାରୁ 13 ମିଟର ଦୂର ପର୍ଯ୍ୟନ୍ତ ସେ କ'ଣ କହୁଛି ନଜର ରଖୁଛି। ତାହେଲେ ସେ କେତେ ବାଟ ନଜର ରଖିଲେ? ସେ କହିଲା ସ୍ତମ୍ଭ ଠାରୁ ପାଦଦେଶର ଦୂରତା। ଅର୍ଥାତ୍ ଯଦି ABC ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ଏଠି ଯେଉଁ ସ୍ତମ୍ଭ ଯେଉଁଟା ଆମେ ନେଇଛନ୍ତି ସେଇଟା ତାର ଉଚ୍ଚତା ବା P ବୋଲି ଆମେ ଧରିପାରିବା, ଯେଉଁଟା 12 ମିଟର, ଏବଂ ସେଉଠୁ ସେ ଯେଉଁ ଯେତିକି ବାଟ ପର୍ଯ୍ୟନ୍ତ ତାର ଅବଜର୍ଭ କରୁଛି ସେ କ୍ୟାମେରାଟି, ସେଇଟାକୁ ଆମେ 13 ମିଟର ଧରିବା, ଯେଉଁଟାକି ଆମର ତ୍ରିକୋଣମିତି ହିସାବରେ H ବା କର୍ଣ୍ଣ ବୋଲି ଆମେ ନେଇପାରିବା। ତାହେଲେ ପଚାରିଲା ପାଦଦେଶରୁ ସେ ସ୍ଥାନର ଦୂରତା କେତେ, ଅର୍ଥାତ୍ B ପଚାରିଲା, ଯେଉଁଟା ପିଥାଗୋରସ୍ ଥିଓରମରେ H²-P²√13²-12² 13² ହେଲା 169, 12² 144, ଯେଉଁଟା ହେଲା 25√5 ମିଟର। ତାହେଲେ ସେ ପାଦଦେଶ ଠାରୁ 5 ମିଟର ଦୂର ପର୍ଯ୍ୟନ୍ତ ଅବଜର୍ଭ କରିପାରୁଛି। ତାପରେ ଆସିଲା 70 ନମ୍ବର ଏ କୋଶ୍ଚିନ୍। କୋଶ୍ଚିନ୍ ଦୃଷ୍ଟିରେଖା କ'ଣ? ତ ଦୃଷ୍ଟିରେଖା କ'ଣ? ଦୃଷ୍ଟିରେଖା ଶବ୍ଦରେ ଆସିଲା ମାନେ ଇଏ ନିଶ୍ଚିତ ରୂପେ CCTV କ୍ୟାମେରା ସହିତ ଜଡ଼ିତ। ତାହେଲେ ଏଇଟା ଆମେ ଲେଖିବା ଯେ ଟ୍ରାଫିକ୍କୁ ଶୃଙ୍ଖଳିତ କରିବା ପାଇଁ ଏବଂ ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଚିହ୍ନଟ କରିବା ପାଇଁ ସହରମାନଙ୍କରେ CCTV କ୍ୟାମେରା ଲଗାଯାଇଛି। ସ୍ତମ୍ଭର ପାଦଦେଶସ୍ଥ ଏବଂ ସ୍ତମ୍ଭର ଚତୁଃପାର୍ଶ୍ୱରେ CCTVର ଦୃଷ୍ଟିରେଖା ସମୂହ ପତିତ ହୁଏ। ଦୃଷ୍ଟିରେଖା ଯେଉଁଠାରେ ପଡ଼େ ତାହାର ବାହାର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ଯାନବାହନ ଓ ଚଳପ୍ରଚଳ ଅଞ୍ଚଳ ଯାନବାହନ ଏହାର ପରିସରକୁ ଆସିଥାଏ। ଏଠାରେ CCTVର ଦୃଷ୍ଟିରେଖା ପତିତ ହେବା ଦ୍ୱାରା ସ୍ତମ୍ଭର ପାଦଦେଶ ଅଞ୍ଚଳ କ୍ୟାମେରା ନଜରକୁ ଆସେ। ତାପରେ ଆସିଲା 70 ନମ୍ବରର ବି କୋଶ୍ଚିନ୍। ପଚାରିଲା ଆମକୁ CCTV କ୍ୟାମେରା ଚାରିପଟେ ସବୁଜ ବଳ ବା ଗ୍ରୀନ୍ ବେଲ୍ଟ କ'ଣ? ଲକ୍ଷ୍ୟ କର, ସପୋଜ୍
ଏଇଠି ଏଇ ଜାଗାରେ ଗୋଟେ ସିସିଟିଭି କ୍ୟାମେରା ଲଗାଯାଇଛି, ଗୋଟେ ଗୋଟେ ସ୍ତମ୍ଭଟେ, ଏଉଠୁ ତାର ଦୃଷ୍ଟିରେଖା ଏଉଠୁ ଆରମ୍ଭ ହେଉଛି, ଦୃଷ୍ଟିରେଖା ଏମିତି ଆସିଲା, ଏଉଠୁ ଆଡ଼କୁ ସିସିଟିଭି ଅବଜର୍ଭ କରିବ, ତାମାନେ ଏଉଠୁ ଏଇ ଅଞ୍ଚଳଟା ଅବଜର୍ଭ କରିବ ନା, ତାହେଲେ ଏଇଟାକୁ ଯଦି ଏଠାରେ ଆମେ ଲେଖିଲେ ଓଏ ଏକ ସ୍ତମ୍ଭର ଉଚ୍ଚତା, ଏ ବି ସ୍ତମ୍ଭର ପାଦଦେଶରୁ ବି ର ଦୂରତା, ଓ ବି ହେଲା ଦୃଷ୍ଟିରେଖା, ତାହେଲେ ଏଠାରେ ଏ ବି ଯେତିକି ଦୂରତା ତାହେଲେ ସ୍ତମ୍ଭର ପାଦଦେଶରୁ ଏ ବି ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଆଦୌ ଅବଜର୍ଭ କରିପାରିବ ନାହିଁ। ତାହେଲେ ଏଇ ଯେଉଁ ଏଇ ଏବିଟାକୁ ଯଦି ଆମେ ବ୍ୟାସାର୍ଦ୍ଧ ରୂପେ ନେଇ ଯେଉଁ ବୃତ୍ତାକାର କ୍ଷେତ୍ର ଓଏ ର ଚତୁଃପାର୍ଶ୍ୱରେ ସୃଷ୍ଟି ହେବ ସେ ଅଞ୍ଚଳକୁ ଗ୍ରୀନ ବେଲ୍ଟ ବା ସବୁଜ ବଳୟ କୁହାଯାଏ। ଏଇଠୁ ଆମେ ବ୍ୟାସାର୍ଦ୍ଧ ଯଦି ବୃତ୍ତାକାର କ୍ଷେତ୍ର ବୁଲେଇବା, ଏଇଟା କେନ୍ଦ୍ର ନବା ଏଇଟାକୁ, ତାହେଲେ ଯେଉଁ ଅଞ୍ଚଳ ସୃଷ୍ଟି ହେବ ତାକୁ କୁହାଯାଏ ଗ୍ରୀନ ବେଲ୍ଟ ବା ସବୁଜ ବଳୟ। ଏହି ଅଞ୍ଚଳ ସିସିଟିଭି କ୍ୟାମେରା ପରିସରଭୁକ୍ତ ହୁଏ ନାହିଁ। ତାପରେ 17 ନମ୍ବର ସି କ୍ୱେଶ୍ଚିନ୍ ଆମକୁ ଦେଲା, ପ୍ରତିକ୍ରିୟାର ଦୂରତା କ'ଣ ନା, ଆସନ୍ନ ସଙ୍କଟକୁ ଦେଖି ଗାଡ଼ି ଚାଳକ ସତର୍କ ହେବା ଏବଂ ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ସମୟ ମଧ୍ୟରେ ଗାଡ଼ି ଅତିକ୍ରମ କରିଥିବା ଦୂରତାକୁ ପ୍ରତିକ୍ରିୟାର ଦୂରତା କୁହାଯାଏ। ଅର୍ଥାତ୍ କ'ଣ ନା, ଗୋଟେ ଗାଡ଼ି ଯାଉଛି, ଗୋଟେ ଡ୍ରାଇଭର ଗାଡ଼ି ନେଇକି ଯାଉଛି, ହଠାତ୍ ତାକୁ ଗୋଟେ କୁକୁର କିମ୍ବା ଯେକୌଣସି ଜଣେ ପଶି ଆସିଲା, ସେ ହଠାତ୍ ଚମିକ ପଡ଼ିବ, ତାପରେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିବ, ସେ ଦେଖିକି ହଠାତ୍ ଚମିକି ପଡ଼ିବ ବା ହଠାତ୍ ସତର୍କ ହେବା, ଯେଉଁ ସତର୍କ ହେଲା ଏବଂ ବ୍ରେକ୍ ମାରିଲା, ସେ ଯେଉଁ କିଛି ସେକେଣ୍ଡ ରହିଲା ତାର ଭିତରେ ବ୍ୟବଧାନ, ସେଇଟା କୁହାଯାଏ ଯେ ପ୍ରତିକ୍ରିୟାର ଦୂରତା, ବା ସେଇ ସେକେଣ୍ଡରେ ଗାଡ଼ିଟା ଯେତିକି ବାଟ ଯାଇଥିବ ସେଇଟା କୁହାଯାଏ ପ୍ରତିକ୍ରିୟାର ଦୂରତା। ତାପରେ ଆସିଲା ଆମର 17 ନମ୍ବର ଡି କ୍ୱେଶ୍ଚିନ୍, ବେଗ କ୍ଷୟର ଦୂରତା କ'ଣ ନା, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ମାରିବା ପରେ ପରେ ଗାଡ଼ିଟି ସ୍ଥିର ହେବା ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ ତାକୁ ବେଗ କ୍ଷୟର ଦୂରତା କୁହାଯାଏ। ଅର୍ଥାତ୍ ଗାଡ଼ି ଚାଳକ ସତର୍କ ହେଲା ଏବଂ ବ୍ରେକ୍ ମାରିଲା, ସେଇ ଯେଉଁ ଗାଡ଼ି ଯେତିକି ବାଟ ହେଲା ହେଲା ପ୍ରତିକ୍ରିୟାର ଦୂରତା, ବ୍ରେକ୍ ମାରିବା ପରେ ଗାଡ଼ିଟି ଯେତିକି ବାଟ ପର୍ଯ୍ୟନ୍ତ ରହିଲା ସେଇଟା କୁହାଗଲା ଆମର ବେଗ କ୍ଷୟର ଦୂରତା। ପିଲାମାନେ ତାପରେ ଆସିଲା ଆମର 17 ନମ୍ବର ଏ କ୍ୱେଶ୍ଚିନ୍ ହେଲା, ସ୍ଥିରତା ଆସିବାର ଦୂରତା କ'ଣ, ସ୍ଥିରତା ଆସିବାର ଦୂରତା ହେଉଛି ପ୍ରତିକ୍ରିୟାର ଦୂରତା ପ୍ଲସ୍ ବେଗ କ୍ଷୟର ଦୂରତା, ଏ ଦୁଇଟା ଆମେ ମିଶାଇ ଦେଲେ ଆମେ ପାଇଯିବା ସ୍ଥିରତା ଆସିବାର ଦୂରତା। ତାପରେ ଆସିଲା ପିଛା କରିବାର ଦୂରତା କ'ଣ, ଆଗରେ ଯାଉଥିବା ଯାନକୁ ପିଛା କରିବାର ଦୂରତା ସାଧାରଣତଃ ସେକେଣ୍ଡରେ ନିର୍ଦ୍ଧାରିତ ହୋଇଥାଏ, ଏହାକୁ ପ୍ରତିକ୍ରିୟାର ଦୂରତା ଏବଂ ସ୍ଥିରତା ଆସିବାର ଦୂରତା ମାଧ୍ୟମରେ ହିସାବ କରାଯାଏ। ଏ ଥିଲା ଆମର 17 ନମ୍ବରର କ୍ୱେଶ୍ଚିନ୍। ତାପରେ ଆସିଲା 18 ନମ୍ବର ଏ ବିଷୟର ଶେଷ ଗଣିତ, ଯେଉଁଥିରେ ଅନେକ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ବା ଡାଇସ୍ ପ୍ରଣ ଦେଇଛି, ଏହାର ଉତ୍ତର ମଧ୍ୟ ତୁମର ବହିରେ ପୂର୍ବରୁ ଦେଇ ଦିଆଯାଇଛି। ତଥାପି ଆମେ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର ଏ ପ୍ରଥମ କ୍ୱେଶ୍ଚିନ୍ ପଚାରିଲା, ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ଜରିମାନା ରାଶି -1000 ଟଙ୍କା, ଯାହାର ଉତ୍ତର ହେଉଛି 1000 ଟଙ୍କା। ତାପରେ ଆସିଲା ସିଟ୍ ବେଲ୍ଟ ନ ବାନ୍ଧିଲେ ଜରିମାନା ରାଶି -1000 ଟଙ୍କା, ଯାହାର ଉତ୍ତର ହେଉଛି 1000 ଟଙ୍କା। ସି କ୍ୱେଶ୍ଚିନ୍ ଦେଲା, ସିଗ୍ନାଲ ନ ମାନିଲେ ଜରିମାନା ରାଶି -1000 ଟଙ୍କା, ଯେଉଁଟାକି ଏଠି ଥିଲା 1000 ଟଙ୍କା, ଏଠି ହେଲା ଜରିମାନା ରାଶି ସିଗ୍ନାଲ ନ ମାନିଲେ 5000 ଟଙ୍କା। ଡି କ୍ୱେଶ୍ଚିନ୍ କହିଲା, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ଜରିମାନା ରାଶି -1000 ଟଙ୍କା, ଯେଉଁଟାକି 5000 ଟଙ୍କା। ନିଶାଶକ୍ତ ହୋଇ ଗାଡ଼ି ଚଲାଇଲେ ଜରିମାନା ରାଶି -1000 ଟଙ୍କା, ହେଲା 10000 ଟଙ୍କା। ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ ଜରିମାନା ରାଶି -1000 ଟଙ୍କା, ନା 10000 ଟଙ୍କା। ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜରିମାନା ରାଶି 10000 ଟଙ୍କା। ତାହେଲେ ଇଏ ଶେଷ ଗଣିତ ଥିଲା ଆମର ସଡ଼କ ସୁରକ୍ଷା ଶିକ୍ଷା ବିଷୟଟି, ଏଠି ସରିଯାଇଛି। ତାପରେ ଯଦି କାହାର କୌଣସି ସନ୍ଦେହ ଥାଏ ସେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ପଚାରିପାରିବେ, ଏବଂ ଆର ପରବର୍ତ୍ତୀ ଆମେ ତ୍ରିକୋଣମିତି ବିଷୟ ନେକ୍ସଟ ଭିଡ଼ିଓରେ ଦେଖିବା।